ପଶ୍ଚିମବଙ୍ଗରେ ଚାଲିଛି ଭୋଟ ଗଣତି। ବିଜେପି ରାଜ୍ୟରେ ଏବେ ସୁଦ୍ଧା ଆଗରେ ରହିଛି। ଦଳ 175ଟି ଆସନରେ ଆଗୁଆ ଥିବା ବେଳେ ଟିଏମସି 102ଟି ଆସନରେ ଆଗୁଆ ରହିଛି। ତେବେ ଏସବୁ ଭିତରେ ବିଜେପି ପାଇଁ ଏକ ଖୁସି ଖବର ଆସିଛି। ରିପୋର୍ଟ ଅନୁସାରେ ବିଜେପି ନେତା ତଥା ପଶ୍ଚିମବଙ୍ଗର ବିଜେପି ଚେହେରା ଶୁଭେନ୍ଦୁ ଅଧିକାରୀ ଆଗରେ ରହିଛନ୍ତି। ଉଭୟ ଭବାନୀପୁର ଏବଂ ନନ୍ଦୀଗ୍ରାମ ଆସନରେ ସେ ବିପକ୍ଷ ପ୍ରାର୍ଥୀଙ୍କ ଠାରୁ ଅଧିକ ଭୋଟ ପାଇଛନ୍ତି। ଭବାନୀପୁରରେ ମମତା ବାନାର୍ଜୀ ଟିଏମସିର ପ୍ରାର୍ଥୀ ହୋଇଥିବା ବେଳେ ଶୁଭେନ୍ଦୁଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ଏଠାରେ ମଧ୍ୟ ପ୍ରାରମ୍ଭିକ ଟ୍ରେଣ୍ଡରେ ଶୁଭେନ୍ଦୁ ବହୁ ଆଗରେ ରହିଛନ୍ତି। ଏପରିକି ମମତା ବାନାର୍ଜୀ ହାରିବାର ସମ୍ଭାବନା ମଧ୍ୟ ରହିଛି। ନନ୍ଦୀଗ୍ରାମରେ ବି ବିଜେପି ନେତା ଶୁଭେନ୍ଦୁ ଲିଡ୍ କରୁଛନ୍ତି। ପଶ୍ଚିମବଙ୍ଗରେ ବିଜେପି ବନାମ ଟିଏମସି ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବିଜେପି ଏବେ ସୁଦ୍ଧା ଟିଏମସି ଠୁ ବହୁ ଆଗରେ ରହିଛି, ଯାହା ବିଜେପି ଶିବିରରେ ଉତ୍ସାହ ଭରି ଦେଇଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି ସରକାର କରିବ ଏବଂ ସେ ଶପଥ ଗ୍ରହଣ ଉତ୍ସବରେ ଆସିବେ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଏବେ ବି ଦୃଢ଼ୋକ୍ତି କରୁଛନ୍ତି, ଟିଏମସି ବିଜୟୀ ହେବ। ମମତା ନିଜ ବିଜୟ ଏବଂ କ୍ରମାଗତ ଚତୁର୍ଥ ଥର କ୍ଷମତାକୁ ଫେରିବା ନେଇ ଆତ୍ମବିଶ୍ୱାସ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ, ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।